ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିନେବି, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହିସବୁ ଡକୁମେଣ୍ଟ ଆପଣମାନଙ୍କ ପାଖରେ ନିହାତି ଥିବା ଦରକାର। ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ବହୁତ ବଡ଼ ଖୁସି ଖବର, କାହିଁକିନା ଆପଣମାନଙ୍କର କାଳିଆ ଯୋଜନା ଏବେ ଆପଣମାନଙ୍କର ଆଉ ବନ୍ଦ ହେବ ନାହିଁ। ଏବେ ଆପଣମାନଙ୍କର କାଳିଆ ଯୋଜନା ନାମ ପରିବର୍ତ୍ତନ ହେଇକି ଆପଣମାନଙ୍କର କ'ଣ ହେବ? ସିଏମ୍ କିଷାନ ଯୋଜନା ଆପଣମାନଙ୍କର ପରିବର୍ତ୍ତନ ହେଇଯିବ। ତାହେଲେ ଆପଣମାନେ ଯଦି କାଳିଆ ଯୋଜନାରୁ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ କେମିତି ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବେ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି। ଆଉ କହିନେଉଛି, ଯଦି ଆପଣମାନେ କାଳିଆ ଯୋଜନାରେ ପଇସା ପାଉଥିଲେ, ତାହେଲେ ଆପଣମାନଙ୍କୁ ଆଉ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ ସିଏମ୍ କିଷାନ ଯୋଜନାରେ। ତାହେଲେ ଆପଣଙ୍କର କ'ଣ ଡକୁମେଣ୍ଟ ଥିବା ନିହାତି ଦରକାର, ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିନେଉଛି। ପ୍ରଥମ ଆପଣଙ୍କ ଡକୁମେଣ୍ଟ ଆପଣଙ୍କ ପାଖରେ ଆପଣଙ୍କର ଏକ ନମ୍ବରରେ ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର। ପ୍ରଥମ ଆପଣଙ୍କ ଡକୁମେଣ୍ଟ ହେଇଗଲା ଆପଣଙ୍କର ଆଧାର କାର୍ଡ଼। ତାପରେ ଆପଣଙ୍କ ଦ୍ୱିତୀୟରେ ଆପଣଙ୍କ ଡକୁମେଣ୍ଟ ହେଇଗଲା ଆପଣଙ୍କର ବ୍ୟାଙ୍କ ପାସବୁକ୍। ମୁଁ ଆପଣଙ୍କୁ ଯାହା କହୁଛି, ଆପଣଙ୍କୁ ସେଇଆ ଆପଣଙ୍କ ପାଖରେ ଡକୁମେଣ୍ଟ ଆପଣମାନେ ରଖିଥିବା ଦରକାର। ଆପଣଙ୍କ ଦ୍ୱିତୀୟରେ ଦୁଇଟା ଜିନିଷ କମ୍ପ୍ଲିଟ୍ ହୋଇଗଲା ଡକୁମେଣ୍ଟ। ଆପଣଙ୍କର ତୃତୀୟରେ ଡକୁମେଣ୍ଟ ଆପଣଙ୍କ କ'ଣ ହେଉଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତୃତୀୟରେ ଆପଣଙ୍କ ଡକୁମେଣ୍ଟ ହେଇଗଲା mobile number, register mobile number, ଯେଉଁ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ସହ ଲିଙ୍କ୍ ଥିବ ଆଉ ତା ସହିତ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ। ଆପଣଙ୍କର mobile number, register mobile number ଥିବା ଦରକାର। କ୍ଲିୟର ହେଲା? ତାପରେ ଆପଣଙ୍କ ଚତୁର୍ଥରେ ଆପଣଙ୍କ କ'ଣ ଡକୁମେଣ୍ଟ? ହଁ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଚତୁର୍ଥରେ କ'ଣ ଡକୁମେଣ୍ଟ ଥିବା ଦରକାର? ଜମି ପଟ୍ଟା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲେଖିଦେଲି। ଯଦି ଆପଣଙ୍କର ଏଇ ଚାରୋଟା ଡକୁମେଣ୍ଟ ଅଛି, ତାହେଲେ ଆପଣମାନେ କ'ଣ କରିପାରିବେ? ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠାରେ ମୁଁ ଆପଣଙ୍କୁ କହିନେଉଛି, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପୂର୍ବରୁ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ମୁଁ ଆପଣଙ୍କୁ କହିନେଉଛି ଆଉ ଥରେ, ଯଦି ଆପଣମାନେ ପୂର୍ବରୁ କାଳିଆ ଯୋଜନାରୁ ଟଙ୍କା ପାଉଥିଲେ, ତାହେଲେ ଆପଣମାନଙ୍କୁ କିଛି ବି ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ମୁଁ କେଉଁମାନଙ୍କୁ ଆପ୍ଲାଏ କରିବା ପାଇଁ କହିଲି? ଯେଉଁମାନେ କାଳିଆ ଯୋଜନାରୁ ଟଙ୍କା ପାଉନାହାନ୍ତି, କେବେ ବି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପାଇଁ ପଡ଼ିବ। କାହିଁକିନା ଯଦି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନାରୁ ତ ଟଙ୍କା ମିଳୁନଥିଲା। ତାହେଲେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିକି ଆପଣମାନେ ସିଏମ୍ କିଷାନ ଯୋଜନାରୁ ଆପଣମାନେ ଟଙ୍କା ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଆଉ ତା ସହିତ ଆପଣମାନଙ୍କର ସାଙ୍ଗସାଥି ମାନଙ୍କୁ ଭିଡ଼ିଓକୁ ସେୟାର କରିକି ବହୁ ମାତ୍ରାରେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।